ଦେବଦମ୍ପତିଙ୍କ ବିବାହ। ଭଦ୍ରକ ବ୍ଲକ କାଉପୁର ପଞ୍ଚାୟତରେ ଦୀର୍ଘ ବର୍ଷ ଧରି ଚାଲି ଆସୁଥିବା ଏ ଅନନ୍ୟ ପରମ୍ପରା, ଯେଉଁଠି ପ୍ରଭୁ ଶ୍ରୀରାମ ଭର ଓ ମାତା ସୀତା କନ୍ୟା, ସବୁ ବର୍ଷ ଭଳି ବେଶ ଆଡ଼ମ୍ବର ସହକାରେ ସମ୍ପନ୍ନ ହୋଇଛି ଦେବଦମ୍ପତିଙ୍କ ବିବାହ। ଏହାକୁ ନେଇ ରହିଛି ପୌରାଣିକ କିମ୍ବଦନ୍ତୀ। ତ୍ରେତୟା ଯୁଗରେ ଚଉଦ ବର୍ଷର ବନବାସ ସମୟରେ ଭଦ୍ରକର ଏହି ଶାଳନ୍ଦୀ ନଦୀ କୂଳରେ ଦୀର୍ଘଦିନ ଅବସ୍ଥାନ କରିଥିଲେ ପ୍ରଭୁ ଶ୍ରୀରାମ, ମାତା ସୀତା ଓ ସାନ ଭାଇ ଲକ୍ଷ୍ମଣ। ଏହି ସମୟରେ ସୀତାଙ୍କ ସ୍ନାନ ପାଇଁ ଲକ୍ଷ୍ମଣ ସରବିଦ୍ଧ କରି ଏଠାରେ କୁଣ୍ଡ କରିଥିଲେ, ଯାହାକୁ କୁହାଯାଏ ଦିଅରକୁଣ୍ଡ। ପ୍ରତିବର୍ଷ ଏଠାରେ ଦିଅରକୁଣ୍ଡ ମେଳା ଅନୁଷ୍ଠିତ ହୁଏ। ଏଠି ରହିଛି ଭବ୍ୟ ରାମ ମନ୍ଦିର। ପ୍ରତିବର୍ଷ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ଅନୁଷ୍ଠିତ ହୁଏ ଦେବ ବିବାହ। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୁଏ। ବାଜା ବାଣ ରୋଷଣୀରେ ବିବାହ ଶୋଭାଯାତ୍ରାରେ କମ୍ପି ଉଠେ ଗାଁ ଦାଣ୍ଡ। ରାମ ମନ୍ଦିରଠାରେ ପହଞ୍ଚିବା ପରେ ବରଙ୍କୁ ବାଟବରଣୀ କରି ବିବାହ ମଣ୍ଡପକୁ ପାଛଟି ନିଅନ୍ତି କନ୍ୟାଘର ଲୋକେ। ମନ୍ତ୍ର ଉଚ୍ଚାରଣ, ହରିନାମ, ଜୟ ଶ୍ରୀରାମ ଧ୍ୱନିରେ କମ୍ପି ଉଠେ ବିବାହ ସ୍ଥଳ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟ ନମଃ। ଆଜି ବଡ଼ ଖୁସିର ଦିନ, ପ୍ରଭୁ ରାମଚନ୍ଦ୍ର ମାତା ସୀତାଙ୍କର ବିବାହ ଉତ୍ସବ। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ମାତା ସୀତାଙ୍କୁ ଏହି ତିଥିରେ ଆଜି ପଞ୍ଚମୀ ତିଥିରେ ବିବାହ କରିଥିଲେ। ସେଇଦିନଠାରୁ ଏ ବିବାହ ଉତ୍ସବ ପାଳନ ହୋଇ ଆସୁଛି। ବିବାହର ବାର୍ଷିକ ଉତ୍ସବ ମାନେ ପରି ଆଜି ଯେଉଁ ତିଥିଟା ପାଳନ ହୁଏ। ହଁ, ପ୍ରତିବର୍ଷ ସୀତା ମାତାଙ୍କର ମା ବାପା ହଉ, ପ୍ରତିବର୍ଷ ବହୁ ଆଡ଼ମ୍ବରରେ ସୀତା ମାତାଙ୍କର ବିବାହ ଆୟୋଜନ କରାଯାଇଥାଏ। ଆଉ ରାମ ଘରୁ ଜଣେ ଆସନ୍ତି, ତାଙ୍କର ପିତା ହେଇ ସେମାନେ ପିତାମାତା ହେଇ ସେମାନେ ବିବାହ କରନ୍ତି। ଆମେ ସୀତା ମାତା ହେଇ ବହୁ ଆଡ଼ମ୍ବରରେ ପୂଜା ସମାପନ କରୁ, ଆଉ ବହୁତ ଲୋକ ସମାଗମ ହୁଅନ୍ତି। ମା ହେଇଛନ୍ତି ମୋର ସୌଭାଗ୍ୟର କଥା, ମୁଁ ମା ହେଇଛି, ମୋତେ ବହୁତ ଆନନ୍ଦ ଲାଗୁଛି। ଠାକୁରଙ୍କର ବର ସାଜିକି ବର ଯାତ୍ରୀମାନେ ଆସିଲେ ଘରୁ ବାହାରିକି, ସେତିକି ଅନୁକୂଳ କରିକି ମୁଁ କନକାଞ୍ଜଳି ଦେନି, ଠାକୁରଙ୍କୁ କୋଳରେ ଧରିନି, ମୋତେ ବହୁତ ଆନନ୍ଦ ଲାଗିଲା। ବିବାହ ଉତ୍ସବ ହେବ, ଭୋଜିବାନ ହେବ କେମିତି? ଇଏ ତ ପୁଣି ଦେବ ବିବାହ। ଦେବ ଦମ୍ପତିଙ୍କ ବିବାହ ଚାଲିଥିବା ବେଳେ ବରଯାତ୍ରୀଙ୍କ ପାଇଁ ହୋଇଥିଲା ସ୍ୱତନ୍ତ୍ର ଭୋଜିର ବ୍ୟବସ୍ଥା। ଆନନ୍ଦ ମନରେ ପ୍ରସାଦ ସେବନ କରିଥିଲେ ଶହ ଶହ ରାମ ଭକ୍ତ। ବହୁତ ସୁନ୍ଦର ସାଜସଜା ବି ହେଇଛି ମନ୍ଦିରଟା, ବହୁତ ବି ଲୋକ ଏଠି ସବୁ ସମାଗମ ଅଛନ୍ତି, ପ୍ରସାଦ ବି ହେଉଛି, ଲୋକଙ୍କର ବହୁତ ଆନନ୍ଦ ଉତ୍ସବ ବି ଏ ଜାଗାରେ ଚାଲିଛି। ଅବଶ୍ୟ ଦେଖିସାରିଲା ପରେ ବି ବହୁତ ଖୁସି ଲାଗୁଛି, ଆଜି ଭଳି ମହାନ ପବିତ୍ର ଦିନ ଯେତେବେଳେ ଭଗବାନ ରାମଙ୍କର ବିବାହ, ବହୁତ ଖୁସି ଲାଗୁଛି। ଆମେ ଯେହେତୁ ଆଧ୍ୟାତ୍ମିକ ଜୀବନର ଅଛୁ, ଆଉ ରାମଚନ୍ଦ୍ର ତାଙ୍କର ବନବାସ ସମୟରେ ଏଇ ବାଟ ଦେଇକି ଯାଇଥିଲେ, ତାଙ୍କର ଚଉଦ ବର୍ଷ ଯେତେବେଳେ ବନବାସ କରିଥିଲେ, ସୀତାରାଣୀଙ୍କର ଏଠି କୁଣ୍ଡ ଅଛି, ଏକଥା ମୁଁ ଶୁଣିଥିଲି। ଭୀମ କୁଣ୍ଡ ମଧ୍ୟ ଅଛି, ସେ କଥା ବି ମୁଁ ଶୁଣିଛି, କିନ୍ତୁ କେବେ ଆସିନି। ପ୍ରଥମ ଥର ଆଜି ଏଠିକି ଆସିଥିଲି ବୋଲି ମୋର ଆଜି ଭାଗ୍ୟ ଯେ ମୁଁ ଆଜି ଏଠି ପହଞ୍ଚି ପାରିଛି, ଆଜି ଦର୍ଶନ କରିଛି। ଏହା ପ୍ରତିବର୍ଷ ପାଳିତ ହେଇ ଆସୁଅଛି। ଏବର୍ଷ ରାମଚନ୍ଦ୍ରଙ୍କର ପିତା ଭୂମିକାରେ ଶିମୁଳିବାଙ୍କ ପାଟଣା ନିବାସୀ ଶ୍ରୀଯୁକ୍ତ ପ୍ରଭାକର ସାହୁ ଅବତୀର୍ଣ୍ଣ ହୋଇଥିଲା ବେଳେ କନ୍ୟା ପିତା ଅର୍ଥାତ୍ ଜାନକୀଙ୍କର ପିତା ହିସାବରେ ଅସ୍ଥଳ ଗ୍ରାମ ନିବାସୀ, ଭଦ୍ରକ ଅସ୍ଥଳ ଗ୍ରାମ ନିବାସୀ ନରେଶ ଚନ୍ଦ୍ର ଦାସ ଅବତୀର୍ଣ୍ଣ ହୋଇଛନ୍ତି। ଗୋଟିଏ ପଟେ ପୌରାଣିକ କିମ୍ବଦନ୍ତୀ ଧର୍ମୀୟ ବିଶ୍ୱାସ, ଅନ୍ୟପଟେ ଈଶ୍ୱର ଭକ୍ତି ଓ ତା ସହ ଜଡ଼ିତ ବର୍ଷ ବର୍ଷର ପରମ୍ପରା, ଏସବୁର ସମନ୍ୱୟ ହେଉଛି ଭଦ୍ରକ କାଉପୁରର ଏହି ଦେବ ବିବାହ। ଭଦ୍ରକରୁ କ୍ୟାମେରା ପର୍ସନ ରାକେଶ ଜେନାଙ୍କ ସହ ଦୀପରଞ୍ଜନ ସାହୁଙ୍କ ରିପୋର୍ଟ ଅଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।